ଆପଣ ପରେ ବି ତ କହିପାରିଥାନ୍ତେ କି ନା ଯୋଉ ରାଉଣ୍ଡ ଟି ବୁଲୁଛି ସେ ଫଟୋଟି ମୋର ନୁହେଁ। ଆଉ ଶୁଣନ୍ତୁ, ମୁଁ ହଉଛି ମୂର୍ଖ ଲୋକ, ସେଇଟା ଆଚ୍ଛା କଣ ବୁଲୁଛି କଣ ନାହିଁ ମୁଁ କେମିତି ଜାଣିଛି, ମୁଁ ତ ଆଚ୍ଛା ଓ ଆକାର ପାଠ ପଢିନି, ଆଚ୍ଛା ବୁଝିପାରୁଛନ୍ତି। ସାଜିତ ବାବୁ ଆଉ ଗୋଟେ କଥା କହିଛନ୍ତି କି ତାଙ୍କ ଡ୍ୟାନ୍ସ ଗ୍ରୁପରେ ବୈରାଗୀ ବୋଲି କେହି ନାଁ ନଥିଲା। ଆମକୁ କାଇଁ ପଚାରିବେ, ଯାଇକି କୋରିଅର ଉପରେ ପଚାରିଲେ ସେ କହିବେ ବାବୁ, ଆଚ୍ଛା ଆଚ୍ଛା ଆମେ ତ କହିପାରିବୁନି ନା, ଏତେ ବର୍ଷ ହେଲାଣି। ଆଚ୍ଛା ତାହେଲେ ଏ ଗୀତରେ ଆପଣ ଅଛନ୍ତି, ହଁ ଏ ଭିଡ଼ିଓ ଗୀତରେ କୋଉଠି ଅଛନ୍ତି ଆପଣ? ଆପଣ ତ କୋରିଅର ପଚାରିବେ ସେ କହିବେ, ଆମକୁ ମୁଁ କିଛି କହିପାରିବିନି। ଆଚ୍ଛା ଇଏ ଯୋଉ ଆପଣଙ୍କର ନାଚି ନଥିଲେ ପୁଚୁକି ଗାଲି ଗୀତରେ ଆଜ୍ଞା, ସେ ଯୋଉ ଫଟୋଟା, ସିଏ ଗୋଟେ ଲୋକ ଅଭିଯୋଗ କରିଛି ଯେ ସେ ହଁ ଫଟୋ, ସାଜିତ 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 ଆଚ୍ଛା ସାଜିତ ତାର ସତ୍ୟାସତ୍ୟଟା କଣ? କଣ ସାଜିତ କି ଖାନ ଗୋଟେ, ଏତେ କଣ ଆଉ ମନ ରହିବ, ଆଚ୍ଛା ସିଏ ସିଏ ବି କଣ? ସେତେବେଳେ ନାଚୁଥିଲେ, ସିଏ ବି ସେତେବେଳେ ନାଚୁଥିଲେ ଆଚ୍ଛା ନାଚୁଥିଲେ ଆମେ ଯୋଉ ମୁଁ ଆଜି ଯୋଉ ଭିଡିଓଟା ଦେଖିଲି, ଆଚ୍ଛା ଆମେ ତ ରାଉଣ୍ଡ କରିନୁ, ଆଚ୍ଛା ଆମେ ରାଉଣ୍ଡ କରିଛୁ, ଆଚ୍ଛା ତାହେଲେ ଏଟାକୁ ରାଉଣ୍ଡ କଲା କିଏ? ସେଇ ଆପଣ ଭିତରେ କିଏ ଗୋଟେ କିଏ ରାଉଣ୍ଡ କରିଦେବେ, ମୁଁ କଣ ମୁଁ ଯାଇକି ମୁଁ ରାଉଣ୍ଡ କରିଛି ନା ମୁଁ ଭିଡିଓ ସୁଟିଂ କରିଛି ନା ପ୍ରଥମେ ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଲା ଗୋଟେ ଆଜ୍ଞା, ଗଣମାଧ୍ୟମରେ ମୁଁ ଦେଖିଲି, ହଁ ଯେତେବେଳେ ଭିଡିଓଟି ଭାଇରାଲ ହେଲା ରାଉଣ୍ଡ ହେଇଥିଲା, ତାପରେ ହଁ ମୁଁ ଆପଣଙ୍କୁ କଲ୍ କରିଥିଲି ହଁ ଆଉ ମୁଁ ବି ପଚାରିଥିଲି ଆପଣଙ୍କୁ ସେତେବେଳେ ଦାଢି ଥିଲା, ଆପଣ କହିଲେ ହଁ ଦାଢି ରଖିଥିଲି ଅବିକା କାଟି। ଦାଢ଼ି ସେତେବେଳେ ଥିଲା, ଆପଣ ଆଚ୍ଛା ଶୁଣନ୍ତୁ ଆଜି କି ସିଏ କହୁଛନ୍ତି ଯେ 28 ମାନେ 17-18 ବର୍ଷ, ସେଇଟା ଭୁଲ, ଆଚ୍ଛା ଆଜି ହେଇଗଲାଣି 28 ବର୍ଷ 29 ବର୍ଷ, ଆଚ୍ଛା ସେଟା 95 ରୁ କେହି ହିସାବ କରୁନାହାନ୍ତି, ଆଚ୍ଛା ବୁଝିପାରୁଛନ୍ତି ସାଜିତ ବାବୁ ଆଉ ଗୋଟେ କଥା କହିଛନ୍ତି କି ତାଙ୍କ ଡ୍ୟାନ୍ସ ଗ୍ରୁପରେ ବୈରାଗୀ ବୋଲି କେହି ନାଁ ନଥିଲା। ଆମକୁ କାଇଁ ପଚାରିବେ, ଯାଇକି କୋରିଅର ଉପରେ ପଚାରିଲେ ସେ କହିବେ ବାବୁ, ଆଚ୍ଛା ଆଚ୍ଛା ଆମେ ତ କହିପାରିବୁନି ନା, ଏତେ ବର୍ଷ ହେଲାଣି। ଆଚ୍ଛା ଯିଏ ଶୁଣନ୍ତୁ, ଯିଏ ଯାହା କହିଲା ଆମର କଣ ଅଛି, ଆମେ ତ ନାଚିଛୁ ନା ସେଥିରେ, ଆଚ୍ଛା କିନ୍ତୁ ଆମେ ସେ ନାଚିଛୁ ଫଟୋଟି ଆପଣଙ୍କର ନୁହେଁ। ନା, ସାଜି ଯାଇ ଯୋଉଟା ଦେଖେଇଲେ ଆମେ ରାଉଣ୍ଡ, ମୁଁ ଶୁଣନ୍ତୁ କଣ ରାଉଣ୍ଡ, ମୁଁ ଶୁଣନ୍ତୁ ଗୋଟେ ରାଉଣ୍ଡଟା ବୁଲଉଛନ୍ତି ଆପଣ, ଆଚ୍ଛା ଆପଣ ବି ରାଉଣ୍ଡ ବୁଲେଇଛନ୍ତି, ଆଚ୍ଛା ହଁ ଆମେ ଦେଖିଲୁ ଯେତେବେଳେ ଆମେ ଆପଣଙ୍କୁ ପଚାରିଲୁ କି ବୈରାଗୀ ବାବୁ ଆପଣ ନାଚୁଛନ୍ତି, ଆପଣ କହିଲେ ହଁ ମୁଁ ନାଚିଛି। ହଁ ଆଚ୍ଛା ରାଉଣ୍ଡଟା ଯୋଉ ବୁଲେଇଛନ୍ତି ସେଇଟା ହଉଛି ମୁଁ ବୁଲେଇନି ନା, ଆଚ୍ଛା ମୁଁ ବୁଲେଇଛି କି ସେଇଟା, ଆଚ୍ଛା ତାହେଲେ ଏ ଗୀତରେ ଆପଣ ଅଛନ୍ତି, ହଁ ଏ ଭିଡ଼ିଓ ଗୀତରେ କୋଉଠି ଅଛନ୍ତି ଆପଣ? ଆପଣ ତ କୋରିଅର ପଚାରିବେ ସେ କହିବେ, ଆମକୁ ମୁଁ କିଛି କହିପାରିବିନି, ଆଚ୍ଛା ମୁଁ ଶୁଣିଛି ନ୍ୟୁଜ ଶୁଣିଛି ସବୁ ଦେଖିଛି, ଆଚ୍ଛା ଆପଣ ଯାଇଛନ୍ତି କାଲି ସାଜିତ ବାବୁ କହିଲେ କହିଲେ ସେ ଯୋଉ ଫଟୋଟି ବୁଲୁଛି ସିଏ ମୁଁ, କିନ୍ତୁ ଆମ ଡ୍ୟାନ୍ସ ଗ୍ରୁପରେ ସେ ବାବୁ ନାଇଁ ଭାଇ ନାଇଁ ନାଇଁ ଯୋଉ, ଯୋ ଯୋ କହିଲେ କଣ ବି ଶଙ୍କର ପି ଶଙ୍କର ଦିଟା ଶଙ୍କର ଥିଲେ, ଗୋଟେ ଛୋଟ ଦିଟା ଶଙ୍କର ଗୋଟେ, ଶଙ୍କର, ବି ଶଙ୍କର ପି ଶଙ୍କର ଆଜ୍ଞା ହେଲା, ଆଜ୍ଞା ଅଜୁ ସବୁ ଥିଲେ, ଆଚ୍ଛା କିନ୍ତୁ ସାଜିତ ବାବୁଙ୍କ କହିବା କଥା ସେ ଯୋଉ ବାବୁ ନାଇଁ ଭାଇଙ୍କର ଡ୍ୟାନ୍ସ ଗ୍ରୁପ ନାଇଁ ଥିଲା, ଟିକେ ନାଇଁ ଶୁଣନ୍ତୁ ତାଙ୍କ ଉପରେ ମୁଁ କିଛି ପ୍ରେସର ଦଉନି, ନା ମୁଁ ସିଏ ଭାଇବର୍ତ୍ତନ କରିଦେ ମୋର କିଛି, ମୁଁ ସେଇଟା କହୁନି ଯେ ଆଚ୍ଛା ସିଏ ରାଉଣ୍ଡଟା ବୁଲେଇବାର, ସିଏ ହଉଛି ସାଦି ଯାଇ ସେତେବେଳେ ବି ନାଚୁଥିଲେ, ଆଚ୍ଛା ସିଏ ମୋଠୁ ଟିକେ ଏଜ୍ରୁ 2 ବର୍ଷ 3 ବର୍ଷ ବଡ ଆଚ୍ଛା ହେବେ, ମୁଁ ସେଇଟା କହୁନି, ଯେତେବେଳେ ରାଉଣ୍ଡ ବୁଲିଲା ଆପଣ ବି ତ କହିପାରିଥାନ୍ତେ କି ନା ଇଏ ମୋ ଫଟୋ ନୁହେଁ। ମୁଁ ତ ରାଉଣ୍ଡ ଟୋଟାଲ ଦେଖିନି, ଆଉ ତାପରେ ତାପରେ ତ ଆଚ୍ଛା ଆଇଲା, ମୁଁ ତ ଆପଣ ପରେ ବି ତ କହିପାରିଥାନ୍ତେ କି ନା ଯୋଉ ରାଉଣ୍ଡ ଟି ବୁଲୁଛି ସେ ଫଟୋଟି ମୋର ନୁହେଁ। ଆଉ ଶୁଣନ୍ତୁ, ମୁଁ ହଉଛି ମୂର୍ଖ ଲୋକ, ସେଇଟା ଆଚ୍ଛା କଣ ବୁଲୁଛି କଣ ନାହିଁ ମୁଁ କେମିତି ଜାଣିଛି, ମୁଁ ତ ଆଚ୍ଛା ଓ ଆକାରରେ ପାଠ ପଢିନି, ଆଚ୍ଛା ବୁଝିପାରୁଛ, ଆଚ୍ଛା ମୁଁ ତ ମୂର୍ଖ ଲୋକ, ମୁଁ ନା ଆଜି ମୂଲିଆ କାମ କରିବି କାଲି କୋଉଠି ରାଜମିସ୍ତ୍ରୀ କାମ କରିବି, ଏତେ ମାଇଣ୍ଡ କିଏ ମୁଁ କଣ ପୁରେଇବି, ମୋ ପିଲା ଛୁଆ କେମିତି ବଞ୍ଚିବ ମୁଁ ସେଇଟା ଚିନ୍ତା କରିବି ନା, ଆଉ ଏଇଟା ମୁଁ ଆଉ କଣ କରିବି, ଆଚ୍ଛା କିନ୍ତୁ ବୈରାଗୀ ବାବୁ ଆପଣ ଯୋଉ କଥା କହୁଛନ୍ତି ଯୋଉ ଆପଣଙ୍କର କୋରିଓଗ୍ରାଫର ରହିଛନ୍ତି ବାବୁ ଭାଇ ଯିଏ, ହଁ ତାଙ୍କର ଡ୍ୟାନ୍ସ ଗ୍ରୁପରେ ସାଜିତ ଭାଇଙ୍କ କହିବା କଥା ସେ ଡ୍ୟାନ୍ସ ଗ୍ରୁପରେ ବୈରାଗୀ ବୋଲି ନାଁ ନଥିଲା। ତାଙ୍କେ ପି ମାନେ ପି ଶଙ୍କର ଆଉ ବି ଶଙ୍କର ପଚାରିବେ ବୈରାଗୀ କିଏ, ଆଚ୍ଛା ଆପଣ କହୁଛନ୍ତି ଆପଣ ଅଛନ୍ତି କିନ୍ତୁ ସାଜିତ ଭାଇଙ୍କ କହିବା କଥା ବୈରାଗୀ ବୋଲି ନାଁ ସିଏ ହଁ ସିଏ କହୁଛନ୍ତି ହଁ, ଆଚ୍ଛା ସେତେବେଳେ ନାଁଟା ମନେ ଥିବ ନଥିବ ସେଇଟା ଉପରବାଲା ଉପରେ, ଆମେ ତ କିଛି କହିପାରିବୁନୁ, ଆଚ୍ଛା ହଉ ହଉ ବୈରାଗୀ ବାବୁ ଧନ୍ୟବାଦ, ରହିଲି, ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା ନମସ୍କାର।